ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR ଷ୍ଟଡି ପଏଣ୍ଟରେ ସ୍ୱାଗତ। ଯେକୌଣସି ଏଜୁକେସନାଲ୍ ଅପଡ଼େଟ୍ ହେଉ କିମ୍ବା ଆପଣମାନଙ୍କର ଜବ୍ ରିଲେଟେଡ଼୍ ଅପଡ଼େଟ୍ ହେଉ, ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏହି ଭିଡ଼ିଓରେ ରଖିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, OTET ପିଲାମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଯେ ସେମାନଙ୍କର ରେଜଲ୍ଟ ଅଲରେଡ଼ି ଆପଣମାନଙ୍କର ପବ୍ଲିଶ ହୋଇସାରିଛି, ଯାହାକି BSE ଓଡ଼ିଶା ୱେବସାଇଟ୍ରେ ଉପଲବ୍ଧ ଅଛି। ତ ଏହାକୁ ଆପଣମାନେ କିପରି ଚେକ୍ କରିବେ, ତ ଏଇ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଏକ ଲିଙ୍କ୍ ଦେବି, ଯାହାକି ଆପଣମାନଙ୍କର ଡାଇରେକ୍ଟ ଲିଙ୍କ୍। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲାପରେ ଆପଣମାନେ ଗୁଗୁଲ୍ କ୍ରୋମ୍ ଖୋଲିବେ ଏବଂ ଗୁଗୁଲ୍ କ୍ରୋମ୍ରେ ସର୍ବପ୍ରଥମେ ଆପଣମାନେ ତାକୁ ଲ୍ୟାଣ୍ଡସ୍କେପ୍ କରିବେ, କାରଣ ଲ୍ୟାଣ୍ଡସ୍କେପ୍ ନକଲେ ଆପଣମାନଙ୍କୁ ରେଜଲ୍ଟ ସୋ କରିବ ନାହିଁ। ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଚାଲି ଆସିବ ଏବଂ ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ କହି ରଖୁଛି, ଏଇଠି ଆପଣମାନଙ୍କୁ ଲେଖାଯାଇଛି, ଦେଖନ୍ତୁ ଲଗ୍ଇନ୍ ପାଇଁ ଆପଣମାନଙ୍କୁ ଅଛି। ତ ଆପଣମାନେ ସର୍ବପ୍ରଥମେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାପରେ ଆପଣମାନଙ୍କର ପାସୱାର୍ଡ଼ ଦେବେ, ତାପରେ ଦେଖନ୍ତୁ ଟିକେ ତଳକୁ ଗଲାପରେ ଆପଣମାନଙ୍କୁ ଏଇଠି ଲେଖାଯାଇଛି ଗୋଟେ କ୍ୟାପ୍ଚା। ତ ଆପଣମାନେ ଏଇ କ୍ୟାପ୍ଚା ଉପରେ ଫିଲ୍ଅପ୍ କରିବେ। ତ ଏଇ କ୍ୟାପ୍ଚା ଉପରେ ଫିଲ୍ଅପ୍ କଲାପରେ ଆପଣମାନଙ୍କୁ ଏଇଠି ଲଗ୍ଇନ୍ ଅପ୍ସନ୍ ଅଛି, ତ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କରିସାରିଲା ପରେ ଆପଣ ଆପଣଙ୍କର ରେଜଲ୍ଟକୁ ଜାଣିପାରିବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇଦେଉଛି, ତ ଆପଣମାନଙ୍କର ପ୍ରୁଫ୍ ସହିତ ଦେଖାଇଦେଉଛି ରେଜଲ୍ଟ ଆସିଛି କି ନାହିଁ। କିଛି ପିଲା କମେଣ୍ଟରେ ମଧ୍ୟ ଜଣାଇଥିଲେ ଯେ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇଦେଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କର ନାଁ ଲେଖିବ, ତାପରେ ଆପଣମାନଙ୍କର ଦେଖିପାରୁଥିବେ ପେପର୍ ୱାନ୍ ଦେଇଥିଲେ କି ପେପର୍ ଟୁ ଦେଇଥିଲେ, ତାପରେ ଆପଣମାନଙ୍କର କାଟେଗୋରୀ ଲେଖିବ, ତାପରେ ଆପଣମାନଙ୍କର ଟୋଟାଲ୍ ସ୍କୋର ରହିଛି, ତାପରେ ଆପଣମାନଙ୍କର ରହିଛି ଯେଉଁଟାକି ଆପଣମାନଙ୍କର କ୍ୱାଲିଫିକେସନ୍ ଷ୍ଟାଟସ୍, ତ ଆପଣମାନଙ୍କର ହେଇଛି କି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଭଳି ଭାବରେ ଆପଣମାନଙ୍କୁ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନେ ଏଇଭଳି ଭାବରେ ଚେକ୍ କରିପାରିବେ ଏବଂ ଦୟାପୂର୍ବକ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହା ବି ଆପଣମାନଙ୍କୁ ଏଜୁକେସନାଲ୍ ଭିଡ଼ିଓ ପ୍ରୋଭାଇଡ଼୍ କରିବୁ, ତ ଆପଣମାନେ ଏହାକୁ ସର୍ବପ୍ରଥମେ ଦେଖିପାରିବେ। ତ ଧନ୍ୟବାଦ।